2 ସପ୍ତାହ ହେଲାଣି ପାଖାପାଖି ମୁଁ ଏଇ ଗଛଟେ ଲଗେଇବାର। ତ ଏ ଗଛର ମୁଁ ପ୍ରୁନିଂ ଜମା କରିନି। ଯେତେବେଳେ ଆଣିଥିନି ଟିକେ ହଉଛି ଏଠୁ ଟିକେ ଗ୍ରୋଥ୍ କମ୍ ଥିଲା। ଆଉ ପତ୍ର ଗୁଡ଼ାକ ବାଜିକି ବି ମଧ୍ୟ ସାଇଡ଼୍‌ରୁ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ତ କେବଳ ତାକୁ ହିଁ କାଟିକି ଲଗେଇ ଦେଇଥିଲି। ତ ଏବେ ଗଛଟା ବହୁତ ହି ବଢ଼ିଆ ସେ ଗ୍ରୋଥ୍ କରୁଛି। ଆଉ ଫୁଲ ବି ମଧ୍ୟ ବହୁତ ସାରା ଫୁଟିଲାଣି। ତ କିଛିଟା ମାଆ ଟୁଙ୍କିକି ପୂଜା ପାଇଁ ବି ମଧ୍ୟ ନେଇଛନ୍ତି। ତ ଆଜି କିଛି କଢ଼ ତା ଦେହରୁ ମୁଁ ଛିଡ଼େଇ ଦେଲି। ଯେତିକି ବି କଢ଼ ବାହାର କରିଛି ନା ସବୁ ଗୁଡ଼ାକ ପୁରା ଏମିତି କଳା ପଡ଼ିକି ନଷ୍ଟ ହେଇଯାଇଛି। ଆଉ କିଛି କଢ଼ର ପୁରା ଉପର ଭାଗଟା ପୁରା ମୁଡ଼ି ମୁଡ଼ିକା ହେଇକି ରହିଛି। ଆଉ ଏମିତିକା କଢ଼ ଯଦି ଆପଣ କଟିକି ଗଛରେ ଦେଖୁଛନ୍ତି ତୁରନ୍ତ ଛିଡ଼େଇକି ବାହାର କରିଦିଅନ୍ତୁ। କାରଣ ଗଛକୁ ଆମେ ଯେତିକି ବି ଭିଟାମିନ୍ ପାଇଁ ଆମେ ଖାଦ୍ୟ ଯୋଗାଇବା ତ ସେ ଗଛ ସବୁ ଭିଟାମିନ୍ ଗଛ ବଢ଼ିବା ବଦଳରେ ଏଇ କଢ଼କୁ ବଢ଼େଇବା ପାଇଁ ସାହାଯ୍ୟ କରିବ। ସେଥିପାଇଁ କଢ଼କୁ ଛିଡ଼େଇ ଦେଲେ ଗଛର ଗ୍ରୋଥ୍ ବି ବଢ଼ିବ ଆଉ ତା ସାଥିରେ ବାକି ଫୁଲ କଢ଼ ବି ମଧ୍ୟ ବଢ଼ିବ। ଆଉ ସବୁବେଳେ ଧ୍ୟାନ ରଖିବେ ଶୀତ ଦିନରେ ଆପଣ କଟିକି ଗଛକୁ ହାଲକା ଖରା ଆଉ ହାଲକା ଛାଇରେ ରଖିବେ। ପୁରା ଡାଇରେକ୍ଟ ସନଲାଇଟ୍‌ରେ ରଖିବେନି। ନହେଲେ ଆପଣଙ୍କ ଗଛର ପତ୍ର ପୁରା କଳା ପଡ଼ିଯିବ, ନଷ୍ଟ ହେଇଯିବ।